ହାଇଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ସୀମା ହାଇଦରକୁ ନେଇ ଆଉ ଏକ ବଡ଼ ଖୁଲାସା। ସୀମା ଦାଦା ପାକିସ୍ତାନ ଆର୍ମିରେ ସୁବେଦାର ଅଛନ୍ତି। ପୂର୍ବରୁ ସୀମାର ଭାଇ ପାକିସ୍ତାନ ସେନାରେ ଥିବା ଜଣାପଡ଼ିଥିଲା। ଏବେ ଦାଦାଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି। ଗୁପ୍ତଚର ସନ୍ଦେହରେ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ। ୟୁପିଏଟିଏସ୍, ଆଇବି ଏବଂ ନୋଇଡା ପୋଲିସ ମିଳିତ ଭାବରେ ତଦନ୍ତ କରୁଛନ୍ତି। ସଚିନଙ୍କ ପ୍ରେମରେ ସୀମା ପାର କରିଥିଲା ସୀମା। ପବ୍ଜି ଖେଳରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିଜ ଚାରି ପିଲାଙ୍କ ସହ ସୀମା ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିଥିଲେ। ଏବେ ସୀମାର ଭବିଷ୍ୟତ କ'ଣ ହେବ ତାକୁ ନେଇ ବଡ଼ ପ୍ରଶ୍ନ। ସାତ ଦରିଆ ପାର ହୋଇ ଲଭ୍ ଷ୍ଟୋରିର ଏଣ୍ଡିଂ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର। ସୀମା ଭାରତରେ ରହିବେ ନା ପାକିସ୍ତାନ ଫେରିବେ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏ ପ୍ରଶ୍ନର ଉତ୍ତର ଭିତରେ ଏମିତି କିଛି ମିଷ୍ଟ୍ରି ଦାନା ବାନ୍ଧୁଛି ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। ସୀମାଙ୍କ ପରିବାର ତାଙ୍କୁ ପାକିସ୍ତାନ ଫେରାଇ ନେବାକୁ ଚାହୁଁନଥିବା ଜଣାପଡ଼ିଛି। ଅନ୍ୟପଟେ ପାକିସ୍ତାନରେ ଯେଉଁଭଳି ଭାବରେ ମନ୍ଦିର ଉପରେ ଆକ୍ରମଣ ତାକୁ ନେଇ ଗୋଟିଏ ପ୍ରକାର ଚର୍ଚ୍ଚା, ଅନ୍ୟପଟେ ସୀମା ଭାରତରେ ରହିବେ ନା ପାକିସ୍ତାନ ଫେରିବେ ବର୍ତ୍ତମାନ ସମୟରେ ୟାକୁ ନେଇକି ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଭାଇର ସମ୍ପୃକ୍ତି ଆସିଥିଲା, ଏବେ ଦାଦାଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି। ତେଣୁ ଘଟଣାକୁ ଗୋଟିଏ ଆଗାମୀ ଦିନରେ ବଡ଼ ଟ୍ୱିଷ୍ଟ ମଧ୍ୟ ଘଟଣାକୁ ନେଇ ଆସିପାରେ ଏଭଳି ଆଶଙ୍କା ଉପୁଜୁଛି। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ସନ୍ଦେହ ବଢ଼ୁଛି। ସୀମା ହାଇଦରକୁ ନେଇ ଆଉ ଏକ ବଡ଼ ଖୁଲାସା ହୋଇଛି। ସୀମାର ଦାଦା ପାକିସ୍ତାନ ଆର୍ମିରେ ସୁବେଦାର ଅଛନ୍ତି। ପୂର୍ବରୁ ସୀମାର ଭାଇ ପାକିସ୍ତାନ ସେନାରେ ଥିବା ଜଣାପଡ଼ିଥିଲା। ତେଣୁ ଗୁପ୍ତଚର ସନ୍ଦେହରେ ତଦନ୍ତକୁ ଆହୁରି ଜୋରଦାର କରୁଛି ପୋଲିସ। ୟୁପିଏଟିଏସ୍, ଆଇବି ଏବଂ ନୋଇଡା ପୋଲିସ ମିଳିତ ଭାବରେ ତଦନ୍ତ ଚଳାଇଛି। ସଚିନଙ୍କ ପ୍ରେମରେ ସୀମା ପାର କରିଥିଲା ସୀମା ଏବଂ ପବ୍ଜି ଖେଳରୁ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା ବୋଲି କହିଥିଲେ। ନିଜ ଚାରି ପିଲାଙ୍କ ସହ ସୀମା ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିଥିଲେ। ଏବେ ସୀମା କେଉଁଠି ରହିବେ, ଭାରତରେ ରହିବେ ନା ପାକିସ୍ତାନ ଫେରିଯିବେ ତାକୁ ନେଇ ବଡ଼ ପ୍ରଶ୍ନ। ସୀମା ହାଇଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ସନ୍ଦେହ ବଢ଼ୁଛି ଏବଂ ୟାକୁ ନେଇ ତଦନ୍ତ ମଧ୍ୟ କରାଯାଉଛି। ୟୁପିଏଟିଏସ୍, ଆଇବି ଏବଂ ନୋଇଡା ପୋଲିସ ମିଳିତ ଭାବରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଚିତ୍ର ସ୍ୱଷ୍ଟ ହେବ। ସୀମା ହାଇଦରକୁ ନେଇ ଆଉ ଏକ ବଡ଼ ଖୁଲାସା କରାଯାଇଛି। ସୀମାର ଦାଦା ପାକିସ୍ତାନ ଆର୍ମିରେ ସୁବେଦାର ଅଛନ୍ତି। ପୂର୍ବରୁ ସୀମାର ଭାଇ ପାକିସ୍ତାନ ସେନାରେ ଥିବା ଜଣାପଡ଼ିଥିଲା। ତେଣୁ ୟାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଗୁପ୍ତଚର ସନ୍ଦେହରେ ଆହୁରି ତଦନ୍ତକୁ ଜୋରଦାର କରିଛି ପୋଲିସ। ମିଳିତ ଭାବରେ ତଦନ୍ତ କରାଯାଉଛି। ଆଇବି, ନୋଇଡା ପୋଲିସ, ୟୁପିଏଟିଏସ୍ ମିଳିତ ଭାବରେ ତଦନ୍ତ କରୁଛି ଘଟଣାକୁ ନେଇ। ସଚିନଙ୍କ ପ୍ରେମରେ ସୀମା ପାର କରିଥିଲା ଏବଂ ପବ୍ଜି ଖେଳରୁ ଉଭୟଙ୍କ ଭିତରେ ଯେଉଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ତା'ର ପରିଣତି ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାରେ। ନିଜ ଚାରି ପିଲାଙ୍କ ସହ ସୀମା ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିଥିଲା। ଏବେ ସୀମାର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ପରବର୍ତ୍ତୀ ଖବର।